ମୁଁ ପ୍ରସାଦ ବେହେରା। ଗଣେଶ ପୂଜା ଉପଲକ୍ଷେ ଛତ୍ରପୁର ବ୍ଲକ ଅନ୍ତର୍ଗତ ବଉଳଗାଁ ଗ୍ରାମ ପଞ୍ଚାୟତର ବଉଳଗାଁରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଏହି କାର୍ଯ୍ୟକ୍ରମରେ ଏହି ବଉଳଗାଁ ଗ୍ରାମର ଗ୍ରାମବାସୀ ବୃନ୍ଦ ଏକତ୍ରିତ ହୋଇ ବୃକ୍ଷରୋପଣ କରୁଛନ୍ତି। ବର୍ତ୍ତମାନ ଯେଉଁ ପ୍ରକାର ଖରା ଗରମ ହେଉଛି, ଯେଉଁ ପ୍ରକାର ଗାଡ଼ି ବସ ବଢ଼ିବାରେ ଚାଲିଛି, ତା ସହିତ ଜନସଂଖ୍ୟା ବୃଦ୍ଧି ଚାଲିଛି, ଫଳରେ ବିଶ୍ୱ ତାପନ ବଢ଼ିବାରେ ଲାଗିଛି। ଫଳରେ ଅନିୟମିତ ବର୍ଷା ହେଉଛି, ବର୍ଷା ହେଉନାହିଁ, ମରୁଡ଼ି ପାଲଟି ଯାଉଛି। ଏହି ସବୁର ସମ୍ମୁଖୀନର ଆମେ ମୁକାବିଲା କରିବାକୁ ହେଲେ ବୃକ୍ଷରୋପଣ ନିତ୍ୟାନ୍ତ ଜରୁରୀ ଅଟେ। ତେଣୁକରି ଏହି ଗ୍ରାମର କିଛି ଗ୍ରାମବାସୀ ଏକତ୍ରିତ ହୋଇ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। କାରଣ ବୃକ୍ଷଟିଏ ରହିବା ଯାହା ପିଲାଟିଏ, ବୃକ୍ଷକୁ ଆମ ଭାରତୀୟ ସଂସ୍କୃତିରେ ଗୋଟିଏ ଶିଶୁ ସହିତ ତୁଳନା କରାଯାଇଛି। ନିୟମିତ ଭାବରେ ଜନସଂଖ୍ୟା ବୃଦ୍ଧି ପାଉଛି, ସେଥିସହିତ ବିଭିନ୍ନ ପ୍ରକାର କଳକାରଖାନା ବଢ଼ିବା ସହିତ ବିଭିନ୍ନ ପ୍ରକାର ଗଛମାନଙ୍କୁ ମଧ୍ୟ କଟାଯାଉଅଛି। ତେଣୁକରି ଗଛକୁ ଆମେ ନିୟମିତ ଲଗାଇବା ଦରକାର। ସେଥିପାଇଁ ଏହି ଗ୍ରାମର କିଛି ଲୋକ ଏକତ୍ରିତ ହୋଇଛନ୍ତି ଏବଂ ପ୍ରତିଜ୍ଞାବଦ୍ଧ କରୁଛନ୍ତି ଯେ ନିୟମିତ ଭାବେ ଏଇଭଳି ବୃକ୍ଷରୋପଣ କରିବେ। ଏବଂ ଆମର ବିଶିଷ୍ଟ ସମାଜସେବୀ ମନୋଜ କୁମାର ପଣ୍ଡା କିଛି ଗ୍ରାମବାସୀକୁ ଧରିକି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି ଏବଂ ସେ ପ୍ରତିଜ୍ଞାବଦ୍ଧ ହୋଇଛନ୍ତି, ପ୍ରତ୍ୟେକ ବର୍ଷ ଏଇଭଳି କିଛି ବୃକ୍ଷରୋପଣ କରିବେ ଏବଂ ସମାଜର କିଛି ମଙ୍ଗଳ କାମନା କରିବା ପାଇଁ ତାଙ୍କୁ ଉଦ୍ଦେଶ୍ୟ କରୁଛନ୍ତି। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରୁଛି, ତାଙ୍କ କିଛି ପ୍ରତିକ୍ରିୟା ନେବା। ଆସନ୍ତୁ। ଜୟ ଜଗନ୍ନାଥ। ଆଜିର ଶୁଭ ସକାଳ ସମସ୍ତଙ୍କୁ। ମୋର ଗ୍ରାମର ଏବଂ ଗ୍ରାମ ପଞ୍ଚାୟତର ସମସ୍ତ ଭାଇ ଭାଇମାନଙ୍କୁ, ଯୁବକ ଭାଇମାନଙ୍କୁ ମୋର ଶୁଭ ସକାଳ। ଆଜିର ଇଏ ପବିତ୍ର ଦିନରେ ଯେଉଁ ପିଲା, ଆମର ଭାଇମାନେ ଏକଜୁଟ ହୋଇ ଯେଉଁ ବୃକ୍ଷରୋପଣକୁ ଆଗକୁ ନେଉଛନ୍ତି, ଏ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବୃକ୍ଷରୋପଣ ନୀତିକୁ ଆଗକୁ ବଢ଼ାଉଛନ୍ତି, ଆମେ ମିଳିମିଶି ସମସ୍ତେ ଏ ବୃକ୍ଷ, ଆଜିକାଲି ଯେଉଁ କ୍ଲାଇମେଟ୍ ଚାଲିଛି, ଏ କ୍ଲାଇମେଟ୍କୁ ଆମେ କେମିତି ଆଗକୁ ସୁଧାରିବା, ଆକୁ ଆମ ପିଲାମାନେ ଯେଉଁ ଶପଥ ନେଇକରି ଆଜି ଏ ଜାଗାରେ ଆରମ୍ଭ କରାହେଇଛି, ସମସ୍ତେ ମିଳିମିଶି ଆମେ ଯେଉଁ କାମ ଆରମ୍ଭ କରିବା, ଏହାକୁ କେମିତି ଆମେ ଧୀରେ ଧୀରେ ଆଗକୁ ବଢ଼ାଇବା, ଏହା ହିଁ ମୋ ପାଖେ, ମୁଁ ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଓ କଲ୍ୟାଣ ସାରଙ୍କ ପାଖରେ ମୋ ପ୍ରାର୍ଥନା। ଏମିତି ପିଲାମାନେ ମିଳିମିଶି ଏ ବୃକ୍ଷରୋପଣକୁ ଆଗକୁ ବଢ଼ାନ୍ତୁ। ଜୟ ହିନ୍ଦ, ଜୟ ଭାରତ, ଜୟ କିଷାନ।